ଆମ ଚାରିପାଖେ ସ୍ୱୟଂ ଜଗନ୍ନାଥ ମନ୍ଦିର ଲିଙ୍ଗରାଜ ମନ୍ଦିର କୋଣାର୍କ ଧଉଳି ପାହାଡ଼ ଖଣ୍ଡଗିରି ପାହାଡ଼ ବରୁଣେଇ ପାହାଡ଼ ସୁନ୍ଦର ଚିଲିକା ପୁରୀ ସମୁଦ୍ର ଦେଇଛି ସେହି ଅଞ୍ଚଳରେ ଆମମାନଙ୍କର ଜନ୍ମ ଏ ଅଞ୍ଚଳ ସର୍ବାଙ୍ଗୀନ ଉନ୍ନତିରେ ଯେତେ ମୁଖ୍ୟମନ୍ତ୍ରୀ ଯେତେ କର୍ମକର୍ତ୍ତା ସେଣ୍ଟର ମନ୍ତ୍ରୀ ବିକାଶ ସମସ୍ତ ସହଯୋଗ କରିଛନ୍ତି ଆମର ଆଜି ବହୁତ ବଢ଼ିଆ ସଭାପତି ଆମର ଭୁବନେଶ୍ୱର ସଭାପତି ତାଙ୍କ ନେତୃତ୍ୱରେ ଆମର ମ୍ୟୁନିସିପାଲିଟିକୁ ମୁକାବିଲା କରିବା ପାଇଁ କାରଣ ଆମେ ପୋଲାଇଟ ଲୋକଙ୍କ ପାଖକୁ ଯିବୁ ସଭାପତିଙ୍କ ନିର୍ଦ୍ଦେଶରେ ହାତ ଯୋଡ଼ିବୁ ଭୋଟ ଭିକ୍ଷା କରିବୁ କୌଣସି ସେମିତି ଗର୍ଜିୟସ୍ କାର୍ଯ୍ୟକ୍ରମ କରିବୁନି ଲୋକଙ୍କୁ ହୃଦୟକୁ ସାହାଯ୍ୟ କଲା ଭଳିଆ କର୍ତ୍ତବ୍ୟ କରିବୁ କିନ୍ତୁ ପ୍ରତି ୱାର୍ଡ଼କୁ ଯିବୁ ପ୍ରତି ୱାର୍ଡ଼କୁ ଯିବୁ ପ୍ରତି ବୁଥକୁ ଯିବୁ ପ୍ରତି ଗାଁକୁ ଯିବୁ ଏ ଯେତେ କର୍ମକର୍ତ୍ତା ଆମେ ଅଛୁ ପୁରା ସଭାପତିଙ୍କ ନେତୃତ୍ୱରେ ଆମେ ଛଅ ସାତ ମାସ ଧରି ଭୁବନେଶ୍ୱର ଏ ପାଖ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତିରେ ଏ ନେତୃମଣ୍ଡଳୀ ସମସ୍ତ ସହଯୋଗ କରୁଛୁ ଆମ ସହଯୋଗୀମାନେ ଅଛନ୍ତି ଡିସିସି ଆମକୁ ଫୁଲ୍ ସାହାଯ୍ୟ କରୁଛି ପିସିସି ଫୁଲ୍ ସାହାଯ୍ୟ କରୁଛି ଏ ସଂଗଠନ ଦୁର୍ବଳ ହୋଇଯାଇଥିଲା ତାକୁ ଆସ୍ତେ ଆସ୍ତେ ଆମେ ଉଠାଇବାକୁ ପଡ଼ୁଛି ତା ସତ୍ତ୍ୱେ ମଧ୍ୟ ଆମ ଏକତା ବଳରେ ଏ ଯେଉଁ ଇଲେକ୍ସନ୍ ସବୁ ହୋଇଛି ସୁନ୍ଦର ଭାବେ ଆମେ ଫେସ୍ କରିଛୁ ନାନାଦି ଯୋଜନାରେ ପଇସା ଦେଇ ଭୋଟ୍ ନେଇ ହଜାର ଟଙ୍କିଆ ଯୋଜନା ଘର ଭଙ୍ଗା ଯୋଜନା ପାଞ୍ଚ ହଜାରିଆ ପିଠା ଯୋଜନା ଭଉଣୀ ଯୋଜନା ଭାଇ ଯୋଜନା କିଛି ଆପତ୍ତି ନାହିଁ କ୍ୟାଣ୍ଡିଡେଟ୍ ଆମେ ଯିବୁ ନା ଭୋଟ୍ କିନ୍ ପଳେଇବୁ ଭୋଟ୍ କିନ୍ ଯିବୁନି ଆମେ ଟିକେ ତାଙ୍କ ବିଷୟରେ କହିବୁନି ଆମେ ଟିକେ ଆଗ ଆମ କଂଗ୍ରେସ କ'ଣ କରିଛି କହିବୁ ତାଙ୍କୁ ଧରିକି ଆମେ ଏଇନା ଗାଁ ଘର ପ୍ରତି ୱାର୍ଡ଼କୁ ଯିବୁ ଟିକେ ତୁମ ଜରିଆରେ ଜଣେଇବୁନି ମୂଲ୍ୟବାନ ତୁମେ କ'ଣ କମ୍ ଭାଗିଦାର କମ୍ ସାହାଯ୍ୟ କରୁଛ ଆମକୁ ଏ ଯେତେ ବିକାଶ ହୋଇଛି ଟିକେ ତୁମ ଜରିଆ ଲୋକ ଜାଣୁଛନ୍ତି ନହେଲେ ଜାଣିକି ପଡ଼ିଲେ ନା ଆସନ୍ତା ହଜାର ଦିନ ହଜାର କୋଟିର ହଜାର ଶିଳ୍ପ ମୁଁ ସାଙ୍ଗେ ଯିବା ପାଇଁ ଚାହୁଁନି ନା ଆମେ ଘୋଷଣା କରିବୁ କୌଣସି କାଗଜ ଶୁଣ ଆମେ ଦୁଇ ଜଣ ମଧ୍ୟ ବାବୁଲି ହେଉଥିଲୁ ଏ ଆଇ ସି ସି ଯେଉଁ ଆପ୍ରୁଭ୍ କରି ପଠାଇଛି ମଧୁସ୍ମିତା ଆଚାର୍ଯ୍ୟ ମେୟର କ୍ୟାଣ୍ଡିଡେଟ୍ ଜଣେ ଉଚ୍ଚ ଶିକ୍ଷିତା ଆମର ଏଇ ଯେ ରମାଦେବୀ କଲେଜ କମଳା ନେହୁରୁ କଲେଜର ପ୍ରେସିଡେଣ୍ଟ ଥିଲେ ସେକ୍ରେଟେରୀ ଥିଲେ ଆଥଲେଟିକ୍ ଆମ ସାଥିରେ ସବୁ ଅଞ୍ଚଳରେ ଫୁଟବଲ ଭଲିବଲ କ୍ରିକେଟ ଭୁବନେଶ୍ୱର ଝିଅ ଭୁବନେଶ୍ୱରରେ ପଢ଼ିଛନ୍ତି ଭୁବନେଶ୍ୱରର ବହୁ ଜ୍ଞାନ ଅଛି ମାନ ଅଛି ମାନେ ସେମିତି ଦେଖିବାକୁ ଅଭାଗ୍ୟା ବି ନୁହଁ ଭୁବନେଶ୍ୱର ସହର ମେୟର ପାଇଁ ଏକଦମ ଫିଟେଷ୍ଟ ସୁନ୍ଦର ଚେହେରା ସବୁ ଦୃଷ୍ଟିରୁ ଚିନ୍ତା କରି କଂଗ୍ରେସ ଏ ଆଇ ସି ସି ଆପ୍ରୁଭ୍ କରି ତାଙ୍କ ନାଁ ଦେଇଛି ହେ ଭୁବନେଶ୍ୱରବାସୀ ଓଡ଼ିଶାବାସୀ ହେ ଜନସାଧାରଣ ଆମେ ଜଣେ ଶିକ୍ଷିତା ମହିଳାଙ୍କୁ ଦେଇଛେ ଭୁବନେଶ୍ୱର ଜଣେ ମାଷ୍ଟର ଡିଗ୍ରୀ ମହିଳାଙ୍କୁ ଦେଇଛେ ଜ୍ଞାନ ଭଣ୍ଡାର କ୍ରୀଡ଼ା ଆକ୍ଟିଭିଟିଜ ରହିଛି ସୋସିଆଲ ଆକ୍ଟିଭିଟିଜ ରହିଛି ଜଣେ ଉଚ୍ଚ ଶିକ୍ଷିତା ଫ୍ୟାମିଲିର ତେଣୁ ତାଙ୍କୁ ହିଁ ଆମେ ପ୍ରାର୍ଥୀ କରିଛୁ ଆମେ ନିବେଦନ କରୁଛୁ ଯେଉଁଭଳିଆ ପଇସା ଏଇନା ବୁଲୁଛି ଭୁବନେଶ୍ୱର ମାର୍କେଟ ଓଡ଼ିଶା ମାର୍କେଟରେ ସେ ପଇସା ଭିତରକୁ ଆମେ ଯିବୁନି ଆମେ ଭଦ୍ର ସମାଜ କଂଗ୍ରେସ ଭଦ୍ର ଦଳ ସେଇ ଭଦ୍ରାମିରେ ସେଇ କ୍ୟାଣ୍ଡିଡେଟ୍କୁ ନେଇକି ଲୋକଙ୍କ ପାଖକୁ ଯିବୁ ଆପଣମାନେ ଆମ ହାତ ଚିହ୍ନକୁ ବିଚାର କରିବେ ବୋଲି ମୁଁ ନିବେଦନ କରୁଛି।